ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ଶୁକ୍ରବାର ଥିଲା, ହଜବେଣ୍ଡ ଅଫିସରୁ ଆସିଲା ପରେ ନେଇ ଆସିଥିଲେ ଚିକେନ୍, କାହିଁକିନା ରାତିରେ ମୁଁ ଚିକେନକୁ ରୁଟି କରିବି। ତାକୁ ପ୍ରଥମେ ଆଗେ ଧୁଆଧୁଇ କରିକି ସୋରିଷ ତେଲ ଆଉ ହଳଦୀ ଦେଇକି ଗୋଳେଇକି ରଖିଦେଇଥିଲି। ତାକୁ ମୁଁ ଅଧଘଣ୍ଟେ ତାକୁ ଗୋଳେଇକି ରଖିଦିଏ। ଅଲଗା କିଛି ଦହି ଏକା ଦିଏନି, ମୁଁ ସେମିତି ଖାଲି ସୋରିଷ ତେଲ ଆଉ ହଳଦୀ ଗୋଳେଇକି ରଖିଦିଏ। ଆଉ ମସଲା ମୁଁ ନର୍ମାଲ୍ ପିଆଜ, ଅଦା, ରସୁଣ ମସଲା ବାଟି ଦେଇଥିଲି ଟମାଟୋ ପକାଇକି। ତାପରେ ଆପଣ ତ ଜାଣିଛନ୍ତି, ମୋର ସବୁ ତରକାରୀ ସେମିତି ସେମ୍। ପିଆଜ ଭାଜିଦେବି, ତାପରେ ଯାଇକି ପିଆଜ, ଅଦା, ରସୁଣ ପେଷ୍ଟ ପକାଇ ଦେଇକି ଲୁଣ, ହଳଦୀ, ତା ସାଙ୍ଗେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇକି ଟିକେ କଷି ଦେଇଥିଲି। ଟିକେ କଷି ହେଇସାରିଲା ପରେ ମିଟ୍ ମସଲା ଆଉ ଟିକେ ଚିକେନ୍ ମସଲା ମୁଁ ପକାଇକି କଷି ଦେଇଛି। ମୁଁ ଚିକେନ୍ ଯେତେବେଳେ କରେ, ଆଳୁକୁ ପ୍ରଥମେ ତେଲରେ ଟିକେ ଭାଜିଦିଏ ସୋରିଷ ତେଲରେ। କିନ୍ତୁ ଆଜି ଆଉ ତରତରରେ ଭାଜି ପାରିନି, ମୁଁ ଡାଇରେକ୍ଟ ତାକୁ କାଟିକି ଖାଲି ପକାଇଦେଲି। ଦେଖନ୍ତୁ, ତାକୁ ଟିକେ ଆଳୁକୁ 2-3 ମିନିଟ୍ କଷି ସାରିଲା ପରେ ଚିକେନକୁ ଆଣିକି ପକାଇ ଦେଇକି ପୁଣି କଷିଦେଲି। ଆଉ ଚିକେନ୍ ତରକାରୀ ଟିକେ କଷିଲେ ଭଲ ଲାଗିବ। ଆଉ ମୁଁ ଆକୁ କେବଳ କଷା କରିବି, ମୁଁ ଜମା ବି ଝୋଳ ରଖିବିନି। ଦେଖନ୍ତୁ, ଆଗେ ଟିକେ କଷିଦେଲି। କଷିଦେଲା ପରେ ତାପରେ ମୁଁ ଗରମ ପାଣି ପକାଇ ଦେଇଛି, ଆଉ ଅଳ୍ପ ଗରମ ପାଣି ପକାଇଛି, କାହିଁକି ନା ହଜବେଣ୍ଡ ଆଉ ପୁଅ କହିଲେ ଚିକେନ୍ କଷା ଖାଇବେ। ଆଉ ମୋର ଏବେ ତରକାରୀ ରେଡ଼ି ହେଇଗଲା। ମୁଁ ଥାଳିଆରେ ବାଢ଼ିକି ଆପଣମାନଙ୍କୁ ଦେଖାଇ ପାରୁନି, କାହିଁକିନା ଭିଡ଼ିଓ ଏଡ଼ିଟ୍ କରିକି ଜଲ୍ଦି ଛାଡ଼ିବାର ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ। ରହୁଛି।